your business starters. A real person can do a real business. You just get lost from my control. Papa, एक बार गेट लॉस्ट ଶୀଘ୍ର ଯାଆନ୍ତୁ ନହେଲେ ଆପଣ ତ ଦେଖିଥିବେ ଗେଟ୍ ବାହାରେ ମୋର କେତେ ଜଣ ସିକ୍ୟୁରିଟି ଅଛନ୍ତି ସେମାନେ ଆସିଲେ ହୁଏତ ଆପଣ ଆହୁରି ଇନସଲ୍ଟ ହେଇପାରନ୍ତି ମୁଁ କ୍ରାନ୍ତି ସେନ ଫ୍ରମ୍ କୋଲକାତା ମୁଁ କେବେ କାହାକୁ ଖାଲି ହାତରେ ଫେରାଏନି କି କୋଉଠୁ କେବେ ଖାଲି ହାତରେ ଫେରେନି ଆଉ ମୁଁ ବି ଏଡ଼େ ଅଭଦ୍ର ନୁହେଁ ଯେ ଆପଣଙ୍କୁ ଏମିତି ଖାଲି ହାତରେ ଫେରେଇଦେବି ଆରେ ମୋ ରୁମାଲଟା ଆପଣଙ୍କ ହାତରେ ଅଛି ଆଉ ମୋ ମ୍ୟାନେଜରଟା ଗେଟ୍ ବାହାରେ ଅଛି ଯାଆନ୍ତୁ ତାକୁ ରୁମାଲଟା ଦେଇଦେଲେ ସେ ଆପଣଙ୍କୁ 5,000 ଟଙ୍କା ଦେଇଦେବ उरी बाबा मालटा दे देले 5,000 मिली जावे आयुष्मान राय सर तू वो ऑफर को रिजेक्ट करी तो बर्बाद को हाथ ठारी डाकी ଆଉ ଯୋଉଦିନ ତୁ ଜଗନ୍ନାଥଙ୍କ ଭଜନ ଗାଇ ବଡ଼ଦାଣ୍ଡରେ ଭିକ ମାଗିବୁ ସେଇଦିନ ଏ କାନ୍ତି ସିଂ ଡିଜେ ବଜାଇ ନାଚିବୁ ଧକ୍କା ଖାଇ ଏଠୁ ଯିବା ପାଇଁ ବୋଧେ ଅପେକ୍ଷା କରିଛୁ ମୁଁ ନିଜେ ଏଠିକି ଆସିଥିଲି ଆଉ ନିଜେ ଏଠୁ ଧକ୍କା ମାରିକି ଯିବି